ସ୍କୁଲ ଯାଉଛି। ହଉ ନେ 20 ଟଙ୍କା। ନା ନା, ମୋର ପଇସା ଦରକାର ନାହିଁ। ମତେ ସ୍କୁଲରେ ଭୋକ ଲାଗୁଛି, କଣ ଟିଫିନ କରିକି ଦିଅ। ରାଣୀ ମାକୁ ଟିଫିନ ଦରକାର? ତୁ ସାବତ ଝିଅ, ସାବତ ଝିଅ ହେଇକି ରହ। ନେ 20 ଟଙ୍କା, ଯା ସ୍କୁଲ। ଓ ମାଉସୀ, ତମେ ମୋ ଠାରୁ 20,000 ଟଙ୍କା ନେଇଥିଲ, କହିଥିଲ 10 ଦିନ ଭିତରେ ଫେରେଇ ଦବ। କୋଉ ଦିନ ଦବ ମୋ ପଇସା? ପୁଅ, ଟିକେ ପାଟି କରନି। ଏ ବସ୍ତିରେ ମୋର ବହୁତ ଇଜ୍ଜତ ଅଛି। ପଡୋଶୀ ଘର ଶୁଣିବେ ତ କଣ କହିବେ? ମୁଁ 2 ଦିନ ଭିତରେ ତମ ପଇସା ଫେରେଇ ଦେବି। ପଡୋଶୀ ଘରେ ଶୁଣିବେ ତ ଶୁଣିବାକୁ ଦିଅ। ମୋର ଆଜି ହିଁ ପଇସା ଦରକାର, ନହେଲେ ଏଠି ମୁଁ ଝାମେଲା କରିଦେବି। ଶୁଣ, ମୋ ମାକୁ କିଛି କୁହନି। ତମକୁ ପଇସା ଦରକାର ତ ମୁଁ ଦେବି ତମ ପଇସା। ନିଅ ତମ ପଇସା। ଏତେ ପଇସା ତୁ କୋଉଠୁ ଆଣିଲୁ? ତା ମାନେ ତୁ ମୋ ପର୍ସରୁ ପଇସା ଚୋରି କରୁଥିଲୁ? ନା ନା ମା, ମୁଁ ପଇସା ଚୋରି କରିନି। ତମେ ଯୋଉ ପଇସା ମତେ ଖାଇବାକୁ ଦଉଥିଲ, ସେ ପଇସା ମୁଁ ନ ଖାଇ ସଞ୍ଚୟ କରି ରଖିଥିଲି। ଇଏ ସେଇ ପଇସା, ଏ ଭାଇକି ଦେଇଦିଅ। ଦିଅ ମୋ ପଇସା। ଝିଅ, ମୋର ଭୁଲ ହେଇଯାଇଛି। ତତେ ମୁଁ ସାବତ ଝିଅ ବୋଲି ଭାବୁଥିଲି, ହେଲେ ତୁ ମୋ ନିଜ ଝିଅ ଠାରୁ ଅଧିକା ଭଲ ପାଇବା ଦେଲୁ। ଏ ଦୁନିଆଟା ଭାରି ଅଜବ ନା? ଯାହାକୁ ସବୁବେଳେ ଆମେ ଘୃଣା କରୁଥିବା, ସେ ଆମକୁ ଏମିତି ବିପଦ ସମୟରେ ସାହାଯ୍ୟ କରିବେ, ଆମେ ସେତେବେଳେ ତାକୁ ଚିହ୍ନି ପାରିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ସାବତ ଝିଅ ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।